କରୁଛନ୍ତି କି ତାହେଲେ ସାବଧାନ ହୋଇଯାଆନ୍ତୁ। ଏବେ ବଜାରକୁ ଆସୁଛି ନକଲି ଜର୍ଦ୍ଦା। ପ୍ରଥମେ ତ ଜର୍ଦ୍ଦା ଖାଇବା ଦେହ ପାଇଁ କ୍ଷତିକାରକ, ଆଉ ଯଦି ଆପଣ ନକଲି ଜର୍ଦ୍ଦା ଖାଉଛନ୍ତି ତେବେ ଏହା ଦେହ ପାଇଁ ଅଧିକ କ୍ଷତିକାରକ ହୋଇପାରେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଏପରି ନକଲି ଜର୍ଦ୍ଦା ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଧାମନଗର ବ୍ଲକ କୋଠାର ଛକରୁ ଭୁବନେଶ୍ୱରକୁ ଏକ ବସ୍ ଦ୍ୱାରା ନକଲି ଜର୍ଦ୍ଦା ପଠାଯାଉଥିବା ବେଳେ ସ୍ଥାନୀୟ ସରପଞ୍ଚ, ପ୍ରତିନିଧି ଓ ଗାଁ ଲୋକେ ମିଶି ଏହି ନକଲି ଜର୍ଦ୍ଦା ଜବତ କରିବା ସହ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ପ୍ରାୟ ସାଢ଼େ ଚାରିଟା ପାଞ୍ଚଟା ରାତିରୁ ଆସେ ବଜାରକୁ, ଦେଖିଲା ପରେ ସେ ଆସିକି ପହଞ୍ଚିଲା ଛଅଟା ଭିତରେ ଆସିଲା, ଫ୍ୟାକ୍ଟ୍ରି ରଖିକି ସେପଟୁ ଧାମନଗର ରୋଡ଼ ଆଡ଼କୁ ଗଲା, ରଖିକି ଅନଲୋଡ଼ କରି ଏଠି ଛିଡ଼ା ହେଲା। ତାକୁ ଆମ ପିଲା ଗୋଟେ ଦୋକାନ ପିଲା ପଚାରିଲା କୁଆଡ଼େ ହେଇଛି, ଏତେ କଲୁ ନା କାହିଁ ଜଣକୁ ଅପେକ୍ଷା କରିଛି। ଯେତେବେଳେ ଗାଡ଼ିର ଉଠିଲା ମାଲ ଆମେ ଛଅ ଦିନ ଗୋଟେ କହିନି, ଯେତେବେଳେ ଗାଡ଼ିର ଉଠିବ ଟ୍ରାଏ ଯାଇକି କହିବ କଣ୍ଡକ୍ଟରକୁ ଏଇ ମାଲ ଯାଉଛନ୍ତି। ତାକୁ ତଥାପି ସେ ପଇସା ଦେଇସାରିଥିଲା ମାଲ ପାର୍ସଲ ମରିଯିବ ବୋଲି, ସେ ଗାଡ଼ିବାଲା ନେଲେନି, ସେ ଗାଡ଼ି ତାକୁ ଅଟକେଇ ଖୋଲିଲା ପରେ ଦେଖିଲା ବେଳକୁ ଡୁପ୍ଲିକେଟ୍ ଜର୍ଦ୍ଦା ସବୁ ଅଛି, ସୁରଭ ଶିବ ଅଛି। ଏହି ବ୍ୟକ୍ତିଙ୍କୁ ଏହି ନକଲି ଜର୍ଦ୍ଦା ବିଷୟରେ ପଚାରିବାରୁ ସେ କହିଥିଲେ ସେ ଦୀର୍ଘ ଦିନ ହେବ ଏହି ନକଲି ଜର୍ଦ୍ଦା ତିଆରି କରୁଛନ୍ତି। ଗୋଟେ ଦିନ ଦୁଇ ଦିନ ଏତିକି ମାଲ ବାହାର କରୁଛ? ୟା ପୂର୍ବରୁ କେତେ ଦିନ ତଳେ ଆରମ୍ଭ କରିଥିଲ? ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କଠାରୁ ପ୍ରାୟ 3 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଜବତ କରିବା ସହ ଗିରଫ କରିଥିବା ସୂଚନା ମିଳିଛି। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।